12 ଜୁନ 2025 ଅହମ୍ମଦାବାଦରୁ ଲଣ୍ଡନକୁ ଯିବାକୁ ଏକ ଏୟାର ଇଣ୍ଡିଆ ଫ୍ଲାଇଟ୍ ଏଆଇ 171 ଉଡ଼ାଣ ନିଏ। ବିମାନରେ କ୍ରୁ ମେମ୍ବରକୁ ମିଶାଇ 242 ଜଣ ଯାତ୍ରୀ ଥିଲେ ଏବଂ ସେଥିରୁ 169 ଜଣ ଭାରତୀୟ ଥିଲେ। ବହୁତ ହସ ଖୁସିରେ ସମସ୍ତେ ନିଜ ନିଜର ଯାତ୍ରା ଆରମ୍ଭ କରିଥିଲେ। ବିମାନଟି ଉଡ଼ିବା ଆରମ୍ଭ କରେ। କିଛି ସେକେଣ୍ଡ ମଧ୍ୟରେ ଏହା 600 ଫୁଟ ଉଚ୍ଚତାରେ ପହଞ୍ଚିଯାଏ। ହେଲେ ହଠାତ୍ ଏକ ଝଟକା ଲାଗେ, ଇଞ୍ଜିନର ଶବ୍ଦ ବଦଳିଯାଏ ଏବଂ ବିମାନର ଗତି ଭୂମି ଆଡ଼କୁ ହୋଇଯାଏ। ଏକ କ୍ଷଣ ମାତ୍ରକେ ବିମାନର ଇଞ୍ଜିନ ଫେଲ୍ ହୋଇଯାଏ ଏବଂ ଏହା ବିଜେ ମେଡିକାଲ କଲେଜ ହଷ୍ଟେଲ ଉପରେ ଝରିପଡ଼େ। ଭୟଙ୍କର ବିସ୍ଫୋରଣ ହୁଏ। ବିସ୍ଫୋରଣରେ ସବୁ ଧ୍ୱଂସ ହୋଇଯାଏ, ଆଉ ଚାରିପଟେ ଖାଲି ନିଆଁ, ଧୂଆଁ ଓ ଚିତ୍କାର। ସିଟ୍ ନମ୍ବର 11 ଏରେ ବସିଥିଲେ ବିଶ୍ୱାସ କୁମାର ରମେଶ, ଜଣେ 40 ବର୍ଷୀୟ ଭାରତୀୟ ବ୍ୟବସାୟୀ, ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ଏହି ଦୁର୍ଘଟଣାରୁ ଉଦ୍ଧାର ପାଇଥିଲେ। ଏହି ପରିସ୍ଥିତିରେ ଭଗବାନ ସଭିଙ୍କୁ ଶକ୍ତି ଦିଅନ୍ତୁ।